ନମସ୍କାର। ଭାରତର ଶିକ୍ଷାନୀତି 2020, ଏ 1986 ମସିହାର ଦ୍ୱିତୀୟ ଶିକ୍ଷାନୀତି ପରେ 34 ବର୍ଷ ପରେ ଆସିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ କେନ୍ଦ୍ରିକ ଶିକ୍ଷା ଏବଂ ଶିକ୍ଷାରେ ରୋଜଗାରକୁ ପ୍ରାଧାନ୍ୟ ଦେବା, ଶୈଶବକୁ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଶିକ୍ଷଣ କାର୍ଯ୍ୟର ଏକ ସମନ୍ୱୟ ହିସାବରେ ଏହି ନୂଆ ଶିକ୍ଷାନୀତିରେ ଅଣାଯାଇଛି, ଯାହା ଜୁଲାଇ ମାସ 29 ତାରିଖରେ ଭାରତବର୍ଷର କ୍ୟାବିନେଟରେ ପାସ୍ ହେଇଛି। ଏଥିରେ ଯେଉଁ ବ୍ୟବସ୍ଥା ସବୁ ରଖାଯାଇଛି, ବିଶେଷ କରି ଢାଞ୍ଚାଗତ ପରିବର୍ତ୍ତନ କରାଯାଇଛି। ଏଥିରେ 5+3+3+4କୁ ଶିକ୍ଷଣ ବିଦ୍ୟାଳୟ ଶିକ୍ଷା ଭିତରେ ଅନ୍ତର୍ଗତ କରାଯାଇଛି, ଯାହାକି 3 ବର୍ଷର ବୟସରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ଅଧିକାର ଆଇନ ଭିତରେ ଅଣାଯାଇଛି। ଶୈଶବକୁ ଏଥିରେ ଗୁରୁତ୍ୱ ବିଶେଷ ଦିଆଯାଇଛି। ଶିଶୁ ଶିକ୍ଷା 3 ବର୍ଷ ସହିତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ଏଥିରେ ଫାଉଣ୍ଡେସନ୍ ଷ୍ଟେଜ୍ ବୋଲି କୁହାଯାଉଛି। ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରିପାରେଟରୀ ଷ୍ଟେଜ୍ ବୋଲି କୁହାଯାଉଛି ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମିଡ଼ିଲ୍ ଷ୍ଟେଜ୍ ବୋଲି କୁହାଯାଉଛି। ନବମରୁ ଦଶମ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ସେକେଣ୍ଡାରୀ ଷ୍ଟେଜ୍ ବୋଲି କହୁଛନ୍ତି। ତାପରେ ଉଚ୍ଚଶିକ୍ଷା ୟୁଜିରୁ ପିଜି ଇତ୍ୟାଦି ଅଛି ଏବଂ ସେଥିରେ ଏମ୍ଫିଲ୍କୁ ଉଠାଇ ଦିଆଯାଇଛି। ଏହି ପ୍ରକାର ଶିକ୍ଷଣର ଢାଞ୍ଚାଗତ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ମାତୃଭାଷା କେନ୍ଦ୍ରିତ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା କେନ୍ଦ୍ରିତ ଶିକ୍ଷଣ ରହିଛି ଏବଂ ଷଷ୍ଠ ଶ୍ରେଣୀ ଠାରୁ ଧନ୍ଦାମୂଳକ ଶିକ୍ଷାକୁ ଯୋଡ଼ାଯାଇଛି। ସାଧାରଣ ଶିକ୍ଷା ସହିତ, ତ୍ରିଭାଷା ଶିକ୍ଷା ସହିତ ଧନ୍ଦାମୂଳକ ଶିକ୍ଷା ପାଇଁ ବର୍ଷକୁ 10 ଦିନ ବା 50 ଘଣ୍ଟା ବ୍ୟାଗଲେସ୍ ସ୍କୁଲର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଇଣ୍ଟର୍ନସିପ୍ ମାଧ୍ୟମରେ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ ତାକୁ ଇଣ୍ଟର୍ନସିପ୍ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରେ ଚାଲୁଥିବା କିଛି କୁଟୀର ଶିଳ୍ପ, ହସ୍ତତନ୍ତ, କୁମ୍ଭାର କାମ, ବଢ଼େଇ କାମ, ସିଲେଇ କାମ, ପୂଜାପାଠ, କୃଷି, ଉଦ୍ୟାନ କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ଶିଳ୍ପକଳା, ମୂର୍ତ୍ତି ଗଢ଼ା, ଚାନ୍ଦୁଆ କାମ, ପଟ୍ଟଚିତ୍ର, କଣ୍ଢେଇ ତିଆରି, ମୋବାଇଲ ରିପେୟାରିଂ, ସପ ମସିଣା ତିଆରି, ଖଲିପତ୍ର ତିଆରି, ବାସନ କାମ, ଶିଙ୍ଗ କାମ, ଘରୋଇ ଚିକିତ୍ସା, ଟେରାକୋଟା କାମ, ପ୍ଲାଷ୍ଟର ପ୍ୟାରିସ୍ କାମ, କମ୍ପ୍ୟୁଟର ଜ୍ଞାନ, ଲୋକକଳା, ଲୋକନୃତ୍ୟ, କତା କାମ, ରୋଷେଇ, ଧୂପ ମହମବତୀ ତିଆରି, ଲଣ୍ଡ୍ରି, ସେଲୁନ୍, ବାଉଁଶ କାମ, ବେତ କାମ, ସମବାୟ କାର୍ଯ୍ୟ, ମତ୍ସ୍ୟ ପଶୁପାଳନ, ବେପାର ବିନିମୟ କାର୍ଯ୍ୟକୁ ପିଲାମାନଙ୍କୁ ବିଦ୍ୟାଳୟରୁ ହିଁ ଶିଖେଇ ଦିଆଯିବ। ଶିଳ୍ପୀ ଓ କଳାକାରଙ୍କ ସହିତ ସାକ୍ଷାତକାର ମାଧ୍ୟମରେ ପିଲାମାନଙ୍କର କର୍ମାନୁଭୂତି ହେବ, ଯାହାଦ୍ୱାରା ସେ ସ୍ୱାବଲମ୍ବୀ, ଆତ୍ମନିର୍ଭର ହେଇପାରିବ। ଏଇ ସ୍ୱାବଲମ୍ବୀ ଓ ଆତ୍ମନିର୍ଭର ସହିତ ନିଜର, ନିଜ ଗାଁର, ସମାଜର ଉପଯୋଗିତା ଓ ଅର୍ଥନୈତିକ ଅଭିବୃଦ୍ଧି ହିଁ ଶିକ୍ଷା, ବିଦ୍ୟାଳୟ ଶିକ୍ଷାରୁ ଆରମ୍ଭ ହେଇଯିବ। ଏହି ପ୍ରକାର ଧନ୍ଦାମୂଳକ ଶିକ୍ଷାକୁ ଜାତୀୟ ଶିକ୍ଷାନୀତି 2020ରେ ବୈଷୟିକ ଦିଗ ପ୍ରତି ଦୃଷ୍ଟି ଦେଇ ମଧ୍ୟମ ସ୍ତରରେ ଯୋଡ଼ା ଯାଇଛି, ଯାହା ଷଷ୍ଠ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଭିତରେ ଯୋଡ଼ା ଯାଇଛି। ଏଇଭଳି ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଏବଂ ଭାରତ କେନ୍ଦ୍ରିକ ଶିକ୍ଷଣର ବ୍ୟବସ୍ଥାକୁ ନୂତନ ଶିକ୍ଷା ନୀତିରେ ଅଣାଯାଇଛି। ଏହାର ଏହି ଶିକ୍ଷାନୀତିର ଜାଗରଣ ଅଭିଯାନ ସ୍ୱରୂପ ବିଦ୍ୟାଭାରତୀ ତାର ସର୍ବଭାରତୀୟ ସ୍ତରରେ ମାଇ ଏନ୍ଇପି 2020 ମାଧ୍ୟମରେ ଏକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ରଖି ତାର ଜାଗରଣ ଅଭିଯାନକୁ ଜାରି ରଖିଛି, ଯାହା ସେପ୍ଟେମ୍ବର ମାସ 11 ତାରିଖରେ ଏହି ଅଭିଯାନ ଆରମ୍ଭ ହୋଇଛି। 25 ତାରିଖ ଠାରୁ ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତା ହେବ। ପ୍ରତିଯୋଗିତା ତିନିଟା ସ୍ତରରେ ଅନୁଷ୍ଠିତ ହେବ। ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ସ୍ତର ଏବଂ ୟୁଜିରୁ ପିଜି ପର୍ଯ୍ୟନ୍ତ ଆଉ ଗୋଟିଏ ସ୍ତର ଏବଂ ସାଧାରଣ ନାଗରିକ ହିସାବରେ ତିନିଟା ସ୍ତରର ପ୍ରତିଯୋଗିତା ହେବ। ପ୍ରତିଯୋଗିତାରେ ବକ୍ତୃତା ପ୍ରତିଯୋଗିତା, ନିବନ୍ଧ ପ୍ରତିଯୋଗିତା, ମିମ୍ ତିଆରି ଆଉ କିଛି ଛୋଟ ଫିଲ୍ମ ତିଆରି, ଡିଜିଟାଲ ପୋଷ୍ଟର ତିଆରି, ଏହି ପ୍ରକାର ଅନେକ ବ୍ୟବସ୍ଥା ତା ଭିତରେ ଅଛି, ଯାହାଦ୍ୱାରା ଏକ ଜାଗରଣ ସାରା ଭାରତବର୍ଷରେ ଆରମ୍ଭ ହେବ। ଭାରତ ଭାରତ ହେଇକି ରହିବ, ଏଇ ଶିକ୍ଷଣରେ ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ତାର ଆମ୍ବାସଡ଼ର ସାଜିବା, ଆମେ ତାର ପ୍ରଚାରକ ସାଜିବା ଏବଂ ଅଭିଯାନରେ ଭାଗ ନେଇ, ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ମଧ୍ୟ ଜିତିବା। ପ୍ରଥମ ପୁରସ୍କାର ପାଇଁ 10,000 ଟଙ୍କା, ଦ୍ୱିତୀୟ ପୁରସ୍କାର ପାଇଁ 5,000 ଟଙ୍କା, ତୃତୀୟ ପୁରସ୍କାର ପାଇଁ 3,000 ଟଙ୍କା ଏବଂ ସାନ୍ତ୍ୱନାମୂଳକ କିଛି ପୁରସ୍କାର ମଧ୍ୟ ଅଛି। ମୁଁ ସମସ୍ତଙ୍କୁ ଏହା ମାଧ୍ୟମରେ ଅନୁରୋଧ, ଆମେ ସମସ୍ତେ ଏହା ଭିତରେ ଏହି ଅଭିଯାନରେ ସାମିଲ ହେବା, ନିଜକୁ ଏମ୍ଆଇଏନ୍ଇପିରେ ରେଜିଷ୍ଟ୍ରେସନ କରିବା ଏବଂ କମ୍ପିଟିସନ୍ ଭାଗ ନେଇ ତାର ପୁରସ୍କାର ଜିତିବା ସହିତ ନୂତନ ଶିକ୍ଷାନୀତିର ଆମେ ପ୍ରଚାରକ ସାଜିବା। ଧନ୍ୟବାଦ। ଭାରତ ମାତା କି ଜୟ।